ତମର ସେ ଗୋଟେ ନୂଆ ନାଟକ ହେଉଛି ଯାର ଯ ଜହର ନୁହେଁ କାହାର, ମୁଁ ଗୋଟେ ଚକୁଳିଆ ପଣ୍ଡା କ୍ୟାରେକ୍ଟର କରୁଛି, ସିଏ ମୋ ସ୍ତ୍ରୀ ହେଇଛନ୍ତି ଜିନା, ସେ ଜଗନ୍ନାଥ ହାତରେ ମୋ ତମ୍ବା ପାତ୍ର କାନ୍ଧରେ ପଇତା ହାତେ ଧରି ଅଛି ମୁଁ ତାଳ ବାଡ଼ି ଛତା ଆଲୋ ହେ ସରିତା ସରିତା ଲୋ ମୁଁ ସେଠି ଯାଇକି ପହଞ୍ଚିଲି ଏ ସରିତା ଏ କାହିଁକି କାହିଁକି ମୋ ଧ୍ୟାନ ଭଗ୍ନ କରୁଅଛୁ ଯୋଗୀ ବୃନ୍ଦାବନେ ଶୁଭୁଅଛି ବଂଶୀର ମୂର୍ଚ୍ଛନା ଆରେ ବୃନ୍ଦାବନରୁ ବଂଶୀର ମୂର୍ଚ୍ଛନା ଶୁଭୁଛି ହଁ ଆଚ୍ଛା ବୃନ୍ଦାବନେ ଶୁଭୁଅଛି ବଂଶୀର ମୂର୍ଚ୍ଛନା ଆଚ୍ଛା ତମ ବୃନ୍ଦାବନରୁ ଆଉ କଣ ସବୁ ଶୁଭୁଛି କଳା କାନୁର ପାଦର ନୁପୁର ଆରେ ଆରେ ହାତରେ କଙ୍କଣ କି ସୁନ୍ଦର ହସ କଳା କାନୁର ହସ ଦେଖି ମୋ ଛାତି ଖାଲି ଉଠୁଛି ପଡୁଛି ଉଠୁଛି ପଡୁଛି ଉଠୁଛି ପଡୁଛି ଇରେ ହେ ଇଏ ମାଇକିନାର ବଲ୍ ବେରିଙ୍ଗ ସବୁ ଢିଲା ହେଇଗଲାଣି ଆଉ ୟା ପାଇଁ ଛୋଟ ରେଞ୍ଚ କାମ ନୁହଁ, ୟା ପାଇଁ ଗୋଟେ ବଡ଼ ରେଞ୍ଚ ଆଣିବାକୁ ପଡ଼ିବ। ଏଭଳିଆ ଅଛି, ଆହୁରି ବହୁତ ମଜା ମସ୍ତି ଅଛି, ଲୋକ ଦେଖିଲେ ଜାଣିବେ। ନମସ୍କାର, ଜୟ ଜଗନ୍ନାଥ ଗୁରୁ ପୃଷ୍ଟି। ନମସ୍କାର, ମୁଁ ହେଉଛି ଜିନା ଦାସ। ଆଜି ଯେଉଁ ନାଟକ ହେଉଛି, ନାଟକ କ'ଣ ଆଉ ଆପଣମାନଙ୍କର କ'ଣ କ୍ୟାରେକ୍ଟର ଅଛି? ଆମେ ହାସ୍ୟ ଚରିତ୍ରରେ ଅଭିନୟ କରୁଛୁ ଦୁଇ ଜଣ ଯାକ। ଏଇ ଚରିତ୍ର ବିଷୟରେ ସବୁ କହିହେବ ନାହିଁ, ଯେହେତୁ ନାଟକ ପାଠ ନୂଆ ବାହାରିଛି, ସସ୍ପେନ୍ସ ରହିବନି ଦର୍ଶକ ପ୍ରତି। କମେଡ଼ି ଆସନ୍ତୁ, ଦେଖନ୍ତୁ, ହସି ହସି ନିଶ୍ଚୟ ଗଡ଼ିଯିବେ, ଯଦି ନ ଭଲ ଲାଗୁଛି ମତାମତ ଦିଅନ୍ତୁ। ଆଜିର ନାଟକ ବିଷୟରେ ଆପଣ କ'ଣ କହିବେ? ନାଟକ ନା ନାଟକ ନାଟକ ତ ବହୁତ ସୁନ୍ଦର ନାଟକ, ଯେଉଁଟା ହିଁ ଆମେ ତ କହିଲେ ଚଳିବନି, ଦର୍ଶକମାନେ ଦେଖନ୍ତୁ ସେମାନଙ୍କ ମନକୁ କେମିତି ଯାଉଛି କେମିତି ଲାଗୁଛି ତ ସେମାନେ କହିବେ। ତ ଆମ ତରଫରୁ ଆମେ ଭାବିଛୁ ଯେ ଆମ ନାଟକଟା ବହୁତ ସୁନ୍ଦର ହୋଇଛି, ମୁଁ ଦର୍ଶକମାନଙ୍କୁ ଅନୁରୋଧ କରିବି ସେମାନେ ଆସିକି ଥରେ ଦେଖୁ। ରଙ୍ଗମହଲରେ ବର୍ଷ ଛଅ ଖଣ୍ଡ ନାଟକ, ଛଅ ଖଣ୍ଡ ନାଟକରେ ଆପଣମାନଙ୍କର କ'ଣ କ'ଣ କ୍ୟାରେକ୍ଟର ଅଛି? ଛଅ ଖଣ୍ଡ ନାଟକରେ ଛଅ ପ୍ରକାର ଚରିତ୍ର ଅଛି, ଯେମିତି ରହିବା କଥା ସେମିତି ଅଛି। ଛଅ ପ୍ରକାର ଚରିତ୍ର ଲୋକ ଦେଖିଲେ ଜାଣିବେ, ସବୁ ନାଟକରେ ହସ କାନ୍ଦ ମିଶା ଅଳ୍ପ ବହୁତ ସବୁ ନାଟକରେ ଅଛି। ସବୁ ନାଟକରେ କ'ଣ କମେଡ଼ି ସିନ୍? ହଁ, ସବୁ ନାଟକରେ କମେଡ଼ି, ସବୁ ନାଟକରେ କମେଡ଼ି ଅଛି, ଛଅ ଖଣ୍ଡ ନାଟକ ନେବାର ଅଛି। ଦର୍ଶକଙ୍କୁ କ'ଣ କହିବେ? ଦର୍ଶକମାନଙ୍କୁ କହିବୁ, ଦର୍ଶକମାନେ ଯାତ୍ରାକୁ ଆକୁଣ୍ଠ ଭଲ ପାଇବା ଦେଇଛନ୍ତି। ଓଡ଼ିଶାରେ ଓଡ଼ିଶାରେ ବାର ବାର ପ୍ରମାଣିତ ହୋଇଛି, ହଜାର ବାର ପ୍ରମାଣିତ ହୋଇଛି, ଓଡ଼ିଶା ମନୋରଞ୍ଜନରେ ଯାତ୍ରା ସର୍ବଶ୍ରେଷ୍ଠ ମାଧ୍ୟମ ହେଲା। ଯାତ୍ରାକୁ ଦର୍ଶକ ସବୁବେଳେ ସବୁ ସମୟରେ ଭଲ ପାଇବା ଦେଉଛନ୍ତି, ଦେଇ ଆସୁଛନ୍ତି, ଆଗକୁ ମଧ୍ୟ ଦେବେ। ଆଉ ଆମ ରଙ୍ଗମହଲର କଥା କହିବି ଏତିକି, ରଙ୍ଗମହଲରେ ଲୋକ ଜାଣିଛନ୍ତି, ରଙ୍ଗମହଲରେ ସବୁବେଳେ ଦର୍ଶକ କିଛି ନୂଆ ଦେଖନ୍ତି, ନାଟକ ଫାଟକ ଗେଟ୍ ଲାଇଟ୍ ସାଉଣ୍ଡ ସବୁ କିଛି ନୂଆ ନୂଆ ଦର୍ଶକ ସବୁ ସବୁ ବର୍ଷ ଦେଖନ୍ତି, ଏ ବର୍ଷ ବି ନିଶ୍ଚୟ ଦେଖୁଛନ୍ତି। ଏ ବର୍ଷ ଆମର ଆରମ୍ଭ ହୋଇଛି, ତିନି ନମ୍ବର କ୍ୟାମ୍ପ ଚାଲିଛି, ଦର୍ଶକ ଆସନ୍ତୁ, ଦେଖନ୍ତୁ, ମତାମତ ଦିଅନ୍ତୁ କେମିତି ଲାଗୁଛି। ଆଜିକା ସବୁ ଡିଜିଟାଲ ଯୁଗ ହୋଇଗଲାଣି, ଆଉ କିଛି ଅସୁବିଧା ନାହିଁ ମତାମତ ଦେବା ପାଇଁ, ଦେଖନ୍ତୁ ମତାମତ ଦେବା। ଆଉ ଆମେ ବି ଭଲ ଭାବରେ ପ୍ରସ୍ତୁତ ହେଇଛୁ ଦର୍ଶକମାନଙ୍କୁ ସତ ପ୍ରତିଶତ ମନୋରଞ୍ଜନ ଯୋଗାଇ ଦେବା ପାଇଁ, ଆମେ ନିଜକୁ ପ୍ରସ୍ତୁତ କରୁଛୁ। ତା'ପରେ ସବୁ ଉପରେ ଦର୍ଶକଙ୍କ ଉପରେ କଥା, ଦର୍ଶକ କେତେ ଦୂର ଦେଖନ୍ତୁ, ମତାମତ ଦିଅନ୍ତୁ, ଦେଖିବା କ'ଣ ହେଉଛି। ତୋ ଭାଗ୍ୟ ଟେକ ଲୋ ଧାନୀ, ତା ମିସ୍ କଲୁ, ଏମିତି ପ୍ରେମ ଆରମ୍ଭ କଲୁ ଯେ ଏକାଥରେ ବିଡ଼ିଓ ଜଣେଇବି, କ'ଣ ଖାଇବୁ, କେଉଁଠି ଶୋଇବୁ, କ'ଣ କରିବୁ, ମୁଁ ଚିନ୍ତା କରିପାରୁନି। ଏ ତୁ ଯା, ତାଙ୍କ ପାଇଁ ଥଣ୍ଡା ବ୍ୟବସ୍ଥା କର, ଥଣ୍ଡା କର, ବା ବାଡ଼ିରେ ଲେମ୍ବୁ ଅଛି, ଲେମ୍ବୁ କାଟିକି ସର୍ବତ କରି ଆଣିବି, ପାରିବି ଯାଉଟା ଗାଲ ପୁରୀ କରିଦେବି, ଫାଳ କାଟିଲେ ଢାଳେ ପାଣି, କହୁଛି ପାଣି ନାହିଁ, ଯା ହଉ ବା ଯାଉଛି ଯାଉଛି। ତା ଖଣ୍ଡ ମଣ୍ଡ ଲୋକ କହିବେ, ହଁ କହିବେ ମହାନ୍ତି ବାବୁ ଗୋଟେ ବାହାଘର କରିଛି, ତା ଜ୍ୱଇଁ କରିଛି ତ ଗୋଟେ ଭିଡ଼ିଓ ଜ୍ୱଇଁ, ଆଉ ଯେତେ ପଇସା ଖର୍ଚ୍ଚ ହବ ହଉ ଦେଖିବା କ'ଣ ହଉଛି। ହାଏ ମଉସା, ନମସ୍କାର। ନାନୀ ଆପଣଙ୍କ ବିଷୟରେ କହୁଥିଲା ଆଉ, ବସନ୍ତୁ ବସନ୍ତୁ, ଆପଣ ନାଇଁ ଆଜ୍ଞା ବସିବା କଥା କାହିଁ କହୁଛନ୍ତି, ବସି ବସି ବୋର୍ ଲାଗିଲାଣି, କେତେ ଆଉ ବସିବି ଅଫିସରେ, କେତେ ଆଉ ବସିବେ, ଆସିଲାଣି ଝାମେଲା ତ ରହୁଥିବ। ଆଉ ଆପଣଙ୍କ ବାପାଙ୍କ ନାଁ? ପାଳ ମୁକୁନ୍ଦ ହାତୀ। ଗାଁ ନାଁ? ପାଳ ପୁଷ୍ପପୁର।
ଠିକଣାଟା କ'ଣ ବାଡ଼ରେ ବାଡ଼ରେ ସାରିଦେବ ନା କ'ଣ ମୁକୁନ୍ଦ କୃଷ୍ଣଙ୍କୁ ବାଦ ଦେଲେ ତ ମେଜରିଟି ବାଳ ଆଉ ଆମର ଟିକେ ବାଳ ପ୍ରତି ଆଗ୍ରହ ଆଉ ଜମି ବାଡ଼ି ଜମିବାଡ଼ି ଆଜ୍ଞା ଦୁଇ ବାଟି ଜମି ହଁ ଆଉ ନଡ଼ିଆ ଗଛ ଗୁଆ ଗଛ କଣସ ଗଛ ଯେତିକି ଅଛି ସେ ଗଣି ହବନି ଗଣି ଆଉ କାହିଁକି ଯାଉଛନ୍ତି ଆଉ ଘର କଥା କ'ଣ କହିବା ଆଜ୍ଞା ସୁନା କାନ୍ଥ ହାତ ମାରିଲେ ହାତ ଚିରିଯିବ କେତେ ନମ୍ବର ଡହରା କି ରହସ୍ୟ କରୁଛନ୍ତି ଆପଣ ୱେଷ୍ଟ କେବେ ପାଇଲେ ଆପଣଙ୍କ ବାପାଙ୍କ ଆଡୁ ନା ଅନ୍ୟ ଆଡୁ ଆଜ୍ଞା ଗବେଷଣା ଚାଲିଛି ଏପର୍ଯ୍ୟନ୍ତ ଜଣା ପଡୁନି ହେ ଭଗବାନ ଆପଣ କେମିତି କଣ କରୁଛନ୍ତି କଣ କରିବି ଆଜ୍ଞା କଳା ମୁଁ ମା ପେଟରୁ ପାଇଛି ସବୁ ମନ ଥବ ଠିକ ସମୟରେ ବୁଲିଛି ବିଜୟ ଚାକିରି କିଏ ଦେଲା ବିଜୟ ଚାକିରି କିଏ ଦେଲା ଆପଣଙ୍କୁ ଆଜ୍ଞା ଆପଣ ଟିକେଟ କାଟିକି ଚଢୁଛନ୍ତି ଏଇ ଭୁଲିଯିବା ଗୁଣ ପାଇଁ ଆମ ପିଡି ମ୍ୟାଡାମ ଥରେ ଅଣ୍ଟିକିଟିଆ ଚଢିଲେ ସେ ଘଟଣା କଣ କି ଅଫିସରେ ଥରେ କାମ କରୁଥାଏ ଜୋରେ ଝାଡ଼ା ମାରିଲା ତର୍କିଷ୍ଟା ଗୁଡ଼େଇକି ଝାଡ଼ା ପଳେଇଲି ପିଡି ମ୍ୟାଡାମ କହୁଥିଲେ ଚାଲି ଆଇଲେ ପିଅନ ଯାଇ କବାଟ ବାଡ଼ିଲା ଆଉ ଏତେ ଜୋରେ କବାଟ ବାଡ଼ିଲା ଯେ ମତର ଛିଆ ବାହାରକୁ ପଳେଇଯାଇଛି ମତେ ଦେଖି ପିଡି ମ୍ୟାଡାମ ଚଢିଲେ ତା ଦେଖା ଦେଖି ଅଫିସ ଷ୍ଟାଫ ସବୁ ଚଢିଲେ ବଡ଼ବାବୁ କରୁଥିଲେ ଆଣିକି ମୋ ଉପରେ ଟର୍କିଟା ଫୋପାଡ଼ି ଦେଲେ ସେତିକି ବେଳେ ମୁଁ ଜାଣିଲି ଉଭା ଲଙ୍ଗଳା ପିଡି ମ୍ୟାଡାମଙ୍କୁ ଦେଖାଉଛି ପିଡି ମ୍ୟାଡାମ ଚଢ଼ୁଥିଲେ କାହିଁକି ବିଡିଓ ସାହେବ ବାଇସ୍କୋପ ଦେଖାଉଛନ୍ତି ଦେଖିଥାନ୍ତେ ନା ପାଖରେ କଣ ଟେକାଣ ଥିଲା ମାରିଥାନ୍ତା ଛତର ଛାଡ଼ ହେଇଯାଇଛି ଲେମ୍ବୁ ସରବତ ହାତ ବାଟରେ ତମର ଜିଭ ଏଇଠି କେମିତି ପିଉଛ ଗୋଟେ ଅନ୍ୟ ମନସ୍କ ହେଇଗଲେ କଣ ଧାନି ତମ ଛଣା କଣା ହେଇଯାଇଛି ଖାଲି ମଞ୍ଜି ଗୁଡା ପେଟ ଭିତରେ ପଶିଗଲା ପେଟରେ ପୁଣି ଗଛ ଉଠିବ ଗଛ ଉଠିବ ନା ଗଛରେ ଫଳ ଦବ ଭଲ ଆଉ ବିଜୟ ସାହେବ ଏଇ ବେଗରେ କଣ କେତେ ପିସି ମାରିକି ଜାଣିଛି ଦେଖିବା କଟକ ଲଗଉ ଲଗଉ ବିବିଧ ଭାରତୀ ଲାଗି ଯାଇଛି ଏଇଟା ବିଡିଓ ନୁହଁ ଏଇଟା ଷ୍ଟେସନ କୁଲି ତମେ କଣ ଜାଣିଛ କହିଲ ମୁଁ କହୁଛି ମୋ କଥା କଣ ଅବିଶ୍ୱାସ କରୁଛୁ ଲାଟିନି କଣ ହେଇଛି କଣ ତମ ଘରେ ଫିନାଇଲ୍ ନାହିଁ ଫିନାଇଲ୍ ପକେଇ ପାରୁନ ଗୋଟେ ମୁର୍କୁଣ୍ଡିଆ ମୁର୍କୁଣ୍ଡିଆ ଗନ୍ଧ ସେ ଲାଟିନ୍ ଗୋଟେ ମୋତେ ମୁଣ୍ଡ ଲାଗିଲେ କାହାର ମୁଁ ଜାଣିଛନ୍ତି ନା ରାଗୁଛନ୍ତି କାହିଁକି ବହୁତ ଚାଲିଲି ମୋ ଅଫିସ କାମ ଅଛି ମୁଁ ଚାଲିଲି କାହିଁକି ସେ ରାସନ କାର୍ଡ ବଣ୍ଟା ହବ ରାଣ୍ଡି ଭତ୍ତା ବଣ୍ଟା ହବ ବହୁତ କାମ ଆଜ୍ଞା କାହିଁ ହଁ ଯିବେ ଆଉ ସେଦିନ ତ ପିଡି ବେଟର ଦେଖିଲେ ନାହିଁ ଆଜି ଭଲ କି ଦେଖିବେ ଆଉ ଗୋଟେ ରହସ୍ୟ କଲେ ଆପଣ ଆଉ ଯିବ ଯେ ସେ ବେଗ ଭିତରେ କଣ କହିବୁ ବେଗ ଏ ବେଗ କଣ ବାପା ବାଳ ମୁକୁ
ମୁନ୍ଦା ବାଳା କୁଷ୍ଠପୁରେ ଏଠି କାହିଁ କାନ୍ଦୁଛ ସାଙ୍ଗରେ ବହୁତ ଲୋକ ଆସିବେ ମୋର ମୁଁ ଚାଲିଲି କୁଆଡେ ଯିବେ ଅଫିସ ଆଉ ବିଡି ମ୍ୟାଡମ କାମ ଆଉ ଝିଅ ଅଣ୍ଡା ଝଡ କରିଥିଲା ମୋର ବହୁତ କାମ ଅଛି ଛୁଟି ନେବି ବା ଭିଡିଓ ଚାକିରି ଖେଳ ଲାଗି ବହୁତ କାମଟା ମୁଁ ଚାଲିଲି ଜଲ୍ଦି ବାହାର ବ୍ୟବସ୍ଥା କରନ୍ତୁ ଝିଅ ଆପଣ ରାଣୀ ହେଇକି ରହିବ ମୁଁ ନମସ୍କାର ସାର୍ ଇଏ ଟ୍ରେନ୍ ଆସିବା ଦେଖିକି ଇଏ କ'ଣ ଏମିତି ଅକର୍ଷଣ ହେଇ ଦୌଡ଼ିଲା ନା ମୋର କାଇଁ ସନ୍ଦେହ ହଉଛି ଆଉ ଗାଡି